শ্রীমদ্ভাগবত। ওং নমো ভগবতে বাসুদেবায়। শ্রীমদ্ ভাগবত অষ্টম স্কন্ধ অষ্টম অধ্যায়। অষ্টমে লক্ষ্মী বিষ্ণুবরী সুধাণন্তে ধন্বন্তরী অসুরে হরন্তে তাবলে বিষ্ণু মোহিনী রূপ হেলে। শ্রীশুক উবাচ ଶୁଣ ରାଜନ ସାବଧାନେ ସଦାଶିବଙ୍କ ବିଷ ପାନେ। ଦେବଦାନବ ମନ ତୋଷେ ରୁଦ୍ର ବିରଞ୍ଚି ଘେନି ପାଶେ। ପୁଣି ମନ୍ଥିଲେ କରି ମନ୍ୟୁ ଜଳୁ ଉଠିଲା କାମଧେନୁ। ସେ ଧେନୁ ଦେଖି ତୋଷ ମନେ ବ୍ରାହ୍ମଣେ ମିଳିଲେ ମନ୍ଥନେ। ହରସେ ଅଗ୍ନିହୋତ୍ର ଅର୍ଥେ ମିଳିଲେ ଅଗ୍ନିହୋତ୍ରୀ ଯେତେ। ସ୍ୱଭାବେ ବିପ୍ରେ ବ୍ରହ୍ମବେତା ଅଗ୍ନି ପୂଜନେ ସାମରଥା। ସେ କାମଧେନୁ ଘେନି ଗଲେ ଆନନ୍ଦ ମନେ ଯଜ୍ଞ କଲେ। ପୁଣି ମନ୍ଥିଲେ ସୁରଦେବା ଉଠିଲା ଅଶ୍ଵ ଉଚ୍ଚ ଶ୍ରବା। ସେ ସର୍ବଲକ୍ଷଣେ ସୁନ୍ଦର ଶଶାଙ୍କ ସଦୃଶ ପାଣ୍ଡୁର। ସେ ଅଶ୍ଵ ଦେଖି ବଳି ଚିତେ ଶ୍ରଦ୍ଧା ବସିଲା ଅନ୍ତର୍ଗତେ। ଈଶ୍ୱର ତାର ମନ ଜାଣି ବୋଇଲେ ଇନ୍ଦ୍ର ଶୁଣ ବାଣୀ। ତୋହର ଅଶ୍ଵ ଉଚିତେ ସେ ନେଉ ଆମ୍ଭ ସନମତେ। ପୁଣି ମନ୍ଥିଲେ ଏକ ଚିତେ ଉଠିଲା ଗଜ ଐରାବତେ। ଚତୁର ଦନ୍ତ ଶୋଭାକର କୈଳାସ ପର୍ବତ ଆକାର। ଇନ୍ଦ୍ରର ଗଜ ସେ ସ୍ୱଭାବେ ତେଣୁ ନ ଇଚ୍ଛିଲେ ଦାନବେ। ଗଜକୁ ଇନ୍ଦ୍ର ଆବରିଲା ପୁଣି ମନ୍ଥନେ ଉପୁଜିଲା। ଅଷ୍ଟଦିଗ୍ଗଜ ଐରାବଣ ଅଭ୍ରମ ଆଦି ପତ୍ନୀ ନାମ। ପୁଣି ମନ୍ଥନେ ମହାଭାଗ ଉଠିଲା ମଣି ପଦ୍ମରାଗ। କୌସ୍ତୁଭ ନାମେ ରତ୍ନହରି ସ୍ନେହେ ଯାହାକୁ ବକ୍ଷେ ଧରି। ସୁନ୍ଦର ପୁଷ୍ପ ପାରିଜାତ ସୁଗନ୍ଧେ ମୋହିଲା ଜଗତ। ତକ୍ଷଣେ ଉଠିଲା ଗଗନେ ମିଳିଲା ସଚିପତି ବନେ। ପୁଣି ମନ୍ଥିଲେ ବାହୁବଳେ ମନ୍ଦର କ୍ଷୀର ସିନ୍ଧୁ ଜଳେ। ଉଠିଲେ ଅପସରା ବୃନ୍ଦ ସୁସ୍ୱରେ କରି ଗୀତ ନାଦ। ରତ୍ନ ମେଖଳା କଟିତଟେ କୁଚେ କାଞ୍ଚଲା ସୁପ୍ରକଟେ। ରତ୍ନଭୂଷଣେ ଶୋହେ ଗ୍ରୀବା ରୂପେ କି ପଟାନ୍ତର ଦେବା। ହାର କେଉର ଝଟକନ୍ତି ଗଗନେ ଯେହ୍ନେ ତାରା ପନ୍ତି। ଚାହାନ୍ତେ କଟାକ୍ଷ ଲୋଚନ ଯେ ରୂପେ ତ୍ରୈଲୋକ୍ୟ ମୋହନ। ଗଗନ ମାର୍ଗେ ଶୂନ୍ୟ ଗଲେ ଇନ୍ଦ୍ରର ଭୁବନେ ମିଳିଲେ। ଅସୁରେ ମନେ ଦୁଃଖ ଭରି ପୁଣି ମନ୍ଥିଲେ ଗିରିଧରି। ସୁନ୍ଦର ଦିଶେ ଦଶ ଦିଶ ଧରଣୀ ହେଉଛି ଉଲ୍ଲାସ। ଅମୃତ ଶୁଭ ଲଗ୍ନ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ। ଦିଗ ପ୍ରସରେ ଦେହ ଝଳି ଜିମୁ ତେଜସନେ ବିଜୁଳି। କମଳା ରୂପ ଦେଖି ଜନେ ଲୋଭ ବସିଲା ସର୍ବମନେ। ଲକ୍ଷ୍ମୀ ବଦନ ଚାହିଁବେ गे ଇନ୍ଦ୍ର ମିଳିଲେ ପଦ ଯୁଗେ
ରତ୍ନ ଆସନ ଦେଲାଣି ଜହିଁ ବିଜୟ କମଳିନୀ ଜାହ୍ନବୀ ଆଦି ନଦୀ ଯେତେ ସର୍ବେ ମିଳିଲେ ପାଦ ଗତେ ସୁବର୍ଣ୍ଣ କୁମ୍ଭେ ଜଳ ଭରି ମୁନିଏ ରହିଲେ ଉଭାରି ଧରଣୀ ଦେଲା ଔଷଧି ଅପରେ ଅଭିଷେକ ବିଧି ଐରାବତ ପୁଣ୍ଡରୀକ ଏବେନି ହସ୍ତିଙ୍କ ନାୟକ ସୁବର୍ଣ୍ଣ କୁମ୍ଭେ ନିରଭରି ଢାଳିଲେ ଥୋର ହସ୍ତେ ଧରି ସୁରଭି ପଞ୍ଚାମୃତ ଧାରେ ସିଞ୍ଚିଲା କମଳା ଉପରେ ମଧୁ ମାଧବ ବେନି ମାସେ ମିଳିଲେ କୁସୁମ ସୁବାସେ ମିଳିୟ ଶେଷ ମୁନି ଗଣେ ଆଗମ ନିଗମ ପ୍ରମାଣେ କଲେ ଯେ ଅଭିଷେକ ବିଧି ନିଗମ ମାର୍ଗେ ଯେ ପ୍ରସିଦ୍ଧି ଗନ୍ଧର୍ବେ କଲେ ଗୀତ ନାଦ ନାଚନ୍ତି ଅପସରା ବୃନ୍ଦ ପଣବ ମୃଦଙ୍ଗ ଗୋମୁଖ ମୁରଜ ଯନ୍ତ୍ର ଯେ ଆନକ କମ୍ବୁକା ହାଳ ବେଣୁ ସ୍ୱନ ଗର୍ଜନ୍ତି ଶୂନ୍ୟ ପଥେ ଘନ ସକଳେ ମିଳିଚ ଉପାସେ ସୁବାକ୍ୟ ବେଦ ମନ୍ତ୍ର ଘୋଷେ ହସ୍ତିଏ ରତ୍ନ କୁମ୍ଭେ ନୀର ଢାଳିଲେ କମଳାର ଶିର କ୍ଷୀର ଜଳଧି ଉଠି ତୋଷେ ମିଳିଲା କମଳିନୀ ପାଶେ ପିତ ବସନ ବେନି ଦେଲା ଅମ୍ଳାନ ପଙ୍କଜର ମାଳା ବରୁଣ ଦେଲା ଦେବୀ ଗଳେ ମତ ମଧୁପ ଜହିଁ ରୋଳେ ନାନା ଭୂଷଣ ରତ୍ନ ଜ୍ୟୋତି ସେ ବିଶ୍ୱକ୍ରମା ପ୍ରଜାପତି ହାର କଙ୍କଣ ଅବତଂସ ରତ୍ନ ଝଟକେର ବିତ୍ରାସ ସେ ଦେବୀ ଅଭିଷେକ ଅନ୍ତେ ପଙ୍କଜ ମାଳା ଘେନି ହସ୍ତେ ପାଦେ ଚଳନ୍ତେ ମହିତଳେ ରତ୍ନ କୁଣ୍ଡଳ କର୍ଣ୍ଣେ ଦୋଳେ ସୁଶୁଭ୍ର ହାସ ଶୁଭ୍ର ଦନ୍ତି ହୃଦେ ପୟୋଧର ଚଳନ୍ତି ମୁକୁତାହାର କୁଚ ଶିଖେ କୁଙ୍କୁମ ଲେପନ ସୁରେଖେ ଚରଣେ ରଣୀ ତନୁପୁର ସୁଘୋଷ ଶୁଭଇ ମଧୁର পথে চালন্তে জনমাতা রূপে কি দিশে হেমলতা বিষ্ণু চরণে মন দেই আনন্দে বেনি পাশে চাই অশেষ ব্রহ্মাণ্ড কারণ ব্রহ্মা কল্পই যা চরণ যদ্যপি কন্যা রূপ ধরে মন নরমে অন্য বরে গন্ধর্ব সিদ্ধ যক্ষ সুর থিলে যে চারণ সুর যেণু মিশ্রিত দোষ গুণ তেণু তাঙ্করে নাহি মন চঞ্চলা পুণ এহি মতে বিষ্ণু চরণ চিন্তি চিতে গোবিন্দ গলে মালা দেই অনঙ্গ লোচনে অনাই কোলে বসিলে জনমাতা যে জীব জীবনর দাতা গোবিন্দ কোলে লক্ষ্মী দেখি অসুরে মন্থন উপেক্ষি তুরি মর্দল শঙ্খ স্বন নৃত্য উৎসব ঘন ঘন ব্রহ্মা শঙ্কর আদি যেতে তক্ষণে মিলিলে সমস্তে সকল দেবে মুদ ভরি পুষ্প বরসি স্তুতি করি লক্ষ্মী কটাক্ষ দেহে লাগি সর্বে হইলে সুখ ভাগি সত্যাদি পুণ্যশীল গুণে যুক্ত হইলে তৎক্ষণে লক্ষ্মী কি ন লভি অসুরে বিগুণ বহিলে অন্তরে
ନିର୍ବଳ ହୋଇଲେ ସ୍ୱଭାବେ ଲୋଭ ବସିଲା ହୃଦ ଭାଗେ ଉଦ୍ବେଗେ ହୋଇଲେ କାତର ଲଜ୍ଜା ସ୍ୱଭାବ ଗଲା ଦୂର ଚାହାନ୍ତି ଅନ୍ୟ ମୁଖେ ପୁଣି ମନ୍ଥିଲେ ମନ ଦୁଃଖେ ମନ୍ଥନେ ଉଠିଲା ବାରୁଣୀ ରୂପେ ଶୋଭିତ କମଳିନୀ ଅସୁରେ ହସିଣ ଉନ୍ମତେ ସେ କନ୍ୟା ଲଭିଲେ ସମସ୍ତେ ପୁଣି ମନ୍ଥିଲେ ତୋଷ ମନେ ପୌରୁଷେ ହରଷ ବଦନେ ଅଦ୍ଭୁତ ପୁରୁଷ ପୂଜେ ତେଜେ ସକଳ ରୂପ ଗନ୍ଧେ ହସ୍ତିର ଶୁଣ୍ଢ ପ୍ରାୟ ହୋଇ ଲମ୍ବେ ଉଦଣ୍ଡ ଭୁଜ ଦୁଇ ସୁନ୍ଦର କମ୍ବୁ ଗ୍ରୀବା ସାଜେ ଅରୁଣ ଲୋଚନ ବିରାଜେ ଶ୍ୟାମ ତରୁଣ ରୂପ ସୋହେ ରତ୍ନଭୂଷଣ ମନ ମୋହେ ହୃଦେ ଲମ୍ବଇବ ନମାଳ ସୁନ୍ଦର ଅଳକା କପୋଳ ସିଂହ ବିକ୍ରମ ଶୁଭ୍ରଙ୍ଗ ପୀତ ବସନ କଟି ଭାଗ ରତ୍ନବଳୟ ମଣିବନ୍ଧେ ଅମୃତ କୁମ୍ଭ ଘେନି ସ୍କନ୍ଧେ ସେ ରୂପ ନାରାୟଣ ସେ ଧନ୍ୱନ୍ତରୀ ରୂପ ପ୍ରକାଶେ ସ୍ୱଭାବେ ଆୟୁର୍ବେଦ ଗୁରୁ ଧୀର ସ୍ୱଭାବେ ଜେହ୍ନେ ମେରୁ ଅସୁର ଗଣ ତାହା ଦେଖି ଧାଇଲେ ମନ୍ଥନ ଉପେକ୍ଷି ଲୁଟିଲେ ସର୍ବବସ୍ତୁ ବଳେ ଦେବଙ୍କୁ କରି ଅବହେଳେ ଅମୃତେ କୁମ୍ଭ ଅତି ଭରେ ଥିଲା ଯେ ଧନ୍ୱନ୍ତରୀ କରେ ସେ କୁମ୍ଭ ବଳେ ଅପହରି ଧାଇଲେ ଘୋର ନାଦ କରି ପ୍ରତାପେ ଗର୍ଜିଣ ଧାଇଲେ ପର୍ବତ ଉପରେ ଉଠିଲେ ଦେବେ ଦୁଃଖିତ ମନ ହୋଇ ଗୋବିନ୍ଦ ପାଦ ତଳେ ରହି ବୋଲନ୍ତି ରଖ ନାରାୟଣ ଘୋର ସଙ୍କଟୁ ଆମ୍ଭ ପ୍ରାଣ ଅମୃତ ଭକ୍ଷିଲେ ଅସୁରେ ଆମ୍ଭେ କି ଥିବୁ ସ୍ୱର୍ଗପୁରେ ନିଶ୍ଚୟ ହୋଇଲୁ ଅନାଥ ଶରଣ ରଖ ଜଗନ୍ନାଥ ହେମନ୍ତ ଦେବଙ୍କ ବିକଳ ଦେଖି ହସନ୍ତି ଆଦି ମୂଳ ସ୍ୱଭାବେ ପରମ ଆନନ୍ଦ ଭକ୍ତ ବତ୍ସଳ ଆଦି କନ୍ଦ ବୋଲନ୍ତି ଶୁଣ ଦେବତାଏ ଚିତେ ନ କର ତୁମ୍ଭେ ଭଏ ମୁଁ ଆଜ ଯୋଗ ମାୟା ବଳେ ଅମୃତ ଆଣି ବଇଁ ଛଳେ ତକ୍ଷଣେ ଅସୁରଙ୍କ ଦେହେ ହରି ପଶିଲେ ମାୟା ମୋହେ ଅସୁରେ ଚିତେ ଗର୍ବ ବହି ବୋଲନ୍ତି ଏକୁଆରେ ଚାହିଁ କେହି କାହାକୁ ନ ଗଣନ୍ତି ମୁଁ ଆଗେ ଭକ୍ଷିବି ବୋଲନ୍ତି ଦେବଙ୍କ ଭାଗ ଆଗେ ଦେବା କେ ବୋଲେ ଆମ୍ଭେ ହେ ଭୁଞ୍ଜିବା ଆମ୍ଭର ତୁଲେ ଦେବେ ଦୁଃଖୀ ଆମ୍ଭେ ଯେ ତାହାଙ୍କୁ ପେଖି ବଳେ ଆଣିଲୁ ସୁଧା କୁମ୍ଭ ଏମନ୍ତ ବହି ମହାଦମ୍ଭ କେହି କାହାକୁ ନ ଗଣନ୍ତି ଧର୍ମ ଅଧର୍ମ ବିଚାରନ୍ତି ମଧ୍ୟେ ଅମୃତ କୁମ୍ଭ ଥୋଇ ବିଷ୍ଣୁ ମାୟାରେ ମନ ମୋହି ହେମନ୍ତ ସମୟେ ମୁରାରି ତକ୍ଷଣେ ମାୟା ରୂପ ଧରି ସ୍ୱରୂପେ ହୋଇଲେ କାମିନୀ ଅଶେଷ ଜଗତ ମୋହିନୀ ଶ୍ୟାମ ଉତ୍ପଳ କାନ୍ତି ଘେନି କାମିନୀ ଗଣ ଶିରମଣି ସମାନ କର୍ଣ୍ଣ ଆଭରଣ ବିରାଜେ କେଉର କଙ୍କଣ ସୁନ୍ଦର ନାସା ଭୁରୁଷୋହେ କଟି ମେଖଳା ଜନମୋହେ
ଉନ୍ନତ ନବ ଯୌବନ ଯବନ ଭାରେ ମଝା କ୍ଷୀଣ ରଙ୍ଗ ଅଧରେ ଦନ୍ତପନ୍ତି ହାସବଦନେ ଝଟକନ୍ତି ଉତ୍ଫୁଲ୍ଲ ମଲ୍ଲିମାଳ ଶିରେ सोहे सुनील कळेबरे सुग्रीव कण्ठे आभरण भुजरे अंगद भूषण विरज अम्बरे भूषित विस्तार नितंब शोभित कटी मेखला मनरंजे उज्जवल मणि गण गंजे चरणे नुपुर बाजेणी सीमंत मध्ये सोहे मणि सर्वांगे भूषित भूषण भुरु विलास विमोहन आसे असुर चित हरि मोहिनी रूपे बस करी चिते अनंग उद्दीपने हरि पशिले तांक मने ब्राह्मण जगन्नाथ कहे असुरे हरि माया मोहे अमृत भक्षण पाशोरी विष्णु को रहिले आवोरी विष्णु युवती रूपवाणी संकटु तर एहा शुणी।